ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆଜି ଆମେ ଆସିଛେ ତାରା ଭାଇଙ୍କୁ ଘରକୁ ପଣା ପିଇବାକୁ ଆସିଛେ। ତ ପଣାରେ କ'ଣ କ'ଣ ମିଶିଛି ଆଉ କେତେ ଟେଷ୍ଟି ଅଛି ଆଉ କ'ଣ କ'ଣ ମିଶିଛି, ଚାଲନ୍ତୁ ଆମେ ତାକୁ ଟେଷ୍ଟ କରିବା। ତ ପଣା ଗ୍ଲାସ୍କୁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ପଣା ଆପଣ ଦେଖି ସାରିଥିବେ, ତ ଆମେ ଏବେ ଟେଷ୍ଟ କରିବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ଆମେ ଧରିଲେ। ପଣାର ଷ୍ଟାଇଲ୍ କିଛି ଏମିତି ହେଇଛି। ୟା ଏଥିରେ କ'ଣ କ'ଣ ମିଶିଛି, ତ ଆମେ ତ ସେଥିରେ କିଛି ଜାଣିନି। ବିଲାତି ବିଲାତି ମିଶିଛି, ବିଲାତି ମିଶିଛି ଆଉ ପଣା ହେଇଛି। ସେଓ ଫେଓ ପଡ଼ିଛି କି ଜାଣିନି, କି ନଡ଼ିଆ ଫଡ଼ିଆ ବୋଧେ ପଡ଼ିଛି। ତ ଚାଲନ୍ତୁ ଆଗେ ଆମେ ଟେଷ୍ଟ କରିବା। ତାହେଲେ ତୁମେ ହସୁଛ କ'ଣ? ଟିକେ ଭାଗ ଫାଗ ମିଶେଇଛ ନା କ'ଣ? ହଉ ରୁହ। ତ ବନ୍ଧୁଗଣ, ଆମେ ବର୍ତ୍ତମାନ ପିଇ ସାରିଛେ। ଏଇଥିରେ ଜଣାପଡ଼ିଲା କି ଏଇଥିରେ ତରଭୁଜ ମିଶିଛି। ଆମେ ଯେଉଁ ଡାଉଟ୍ରେ ଥିଲେ ବିଲାତି ମିଶିଛି ବୋଲି, ସେଇଟା ଆମର ହେଇନି। ସେ ଭୁଲଟା ଆମର ତାରା ଭାଇ କେବେ କରିବେନି, କାହିଁକିନା ତାରା ଭାଇ ସବୁବେଳେ ଭଲ ଭାଙ୍ଗ ଫାଙ୍ଗ ଦିଅନ୍ତି ଆମକୁ। ଗୋଟେ କଥା, ଆମେ ସବୁ କିଛି ବାଣ୍ଟି କୁଣ୍ଟିକି ଖାଉ। ର ବେ, ତୁ କ'ଣ ଏମିତି ହଉଛୁ? ର, ଆରେ ତୁ ସିଆଡ଼େ କ'ଣ "I love you, I love you" କହୁଛୁ? ଏ ମୁଁ ବ୍ଲଗିଂ କରୁଛି। ତ ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରିବା। ପାର୍ଟ ଟୁରେ ଗ୍ଲାସ୍ କେବେ ଖାଲି ହେଲା, ସେଇଟା ଭିଡ଼ିଓ କରିକି ଛାଡ଼ିବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଆମେ ଗ୍ଲାସ୍ ସାରି ସାରିଲେଣି। ତ ଟେଷ୍ଟ ଆମେ ଟେଷ୍ଟ କରିଲେ, ବହୁତ ଟେଷ୍ଟି ହେଇଛି, କିନ୍ତୁ ଗ୍ଲାସ୍ଟା ଟିକେ ଅଜବ ପ୍ରକାର ହେଇଛି। ଆଉ ଟିକେ ଏଇଟା ଗଭର୍ଣ୍ଣମେଣ୍ଟ ସରକାର ମାନେ ଗ୍ଲାସ୍ ହେଇଗଲା। ଆଉ ତ ବ୍ଲଗିଂରେ ମୁଁ ଏତିକି କହି ରଖୁଛି କି ଏଇ ଭିଡ଼ିଓରେ ଆପଣଙ୍କୁ ଯଦି ଟିକେ ବି ଖରାପ ଲାଗିଥିବ ହେଲେ କମେଣ୍ଟରେ କହିବେ କି ଖରାପ ଲାଗିଲା ବୋଲିକି। ଆଉ ଜାରି ରଖୁଛି କି ଯେ କିଛି କିଛି ଲୋକଙ୍କୁ କଥାଟା ସିରିୟସ୍ ନେଇଯିବେ ବୋଲିକି ମୁଁ ସେମିତି କିଛି କହିନାହିଁ। ତ ମୁଁ ମୋ ଏଇ କଥାଟାକୁ ହୃଦୟରେ ଖୋଲିକି କହିଛି।